नमस्कार बंधुगण, जय श्री गणेश। भागवत महापुराण ओडिया चैनल आपण मानंको स्वागत। आज आपण मानंको पाई प्रस्तुत श्री गणेश पुराण। एही श्रावण मासरे गणेश पुराण पाठ कले बा श्रवण कले प्रभु गणेशंकर अशेष कृपा प्राप्ति होइथाय। एहा द्वारा जीवनर समस्त दुख कष्ट एवं बाधा विघ्न दूर होइथाय। अटकी रहिथिबा समस्त कार्य सफलतार सह पूरण हुए। परिवार रे सद्बुद्धि एवं पिलामानंकर विद्या शिक्षा रे उन्नति हुए। घरे धन संपत्ति और शक्ति बजाय रहे। मानसिक चिंता दूर हेबा सह पुण्य प्राप्ति होइथाय। श्रावण मास शिवंक प्रिय मास होइथिबारु तांको पुत्र गणेशंक पूजा कले शिव पार्वती मध्य प्रसन्न हुअन्ति। तेबे आसंत बंधुगण आरंभ करिबा श्री गणेश पुराण। चैनल जदि नुआ अछंती चैनल टी को सब्सक्राइब करी कमेंट बॉक्स रे जय श्री गणेश लिखिबा को जमा भी कुंठाबोध करंतुनी। तेबे आसंत गणेश पुराण आरंभ करिबा पूर्वरु प्रथमे श्री गणेश भगवानंकर स्तुति पाठ करिबा। जय जय गणनाथ गिरिजानंदन, जय जय गणनाथ प्रभु गजानन, इंदुर वाहन चतुर्भुज लंबोदर, वक्रतुंड कुंतधारी प्रभु गणेश्वर, रत्नर कठौ कंज चरणे शोभई, सुवर्ण पयिता स्कंधे सदा विराजई, गंडस्थल मकरंद झरे निरंतर, कंठरे मुकुताहार कर्णरे कुंडल, अमृतर लडू हस्ते धर विश्वमूर्ति, शुद्ध सुवर्ण प्रायक अपघन कांति, अजने संभूत प्रभु सर्वग्रे पूज्य, दिदंत अंकुश पाश हस्त विघ्नराज, माता गेन्द्वार जगी पितृद्रोही हेल, पितांक संगरे रण घोरतर कल, कोपचिते महादेव छेदिले मस्तक, परे जानी निज सुत कले मनस्ताप, उपाय खोजिले हर गौरी बसीण, शेषे गज मुंड जोड़ी देले जीवदान, देव देव महादेव देले भावे बर, सिद्धिदाता बुद्धिदाता हेल विद्याधर, तुम्भंकु से बिले मूर्ख हुई पंडित, बुद्धि विद्या अष्ट सिद्धि हुई प्राप्त, सर्व कार्य तुम्भ पूजा हुए सर्वग्रे, तुम्भ ठारे जे द्रोही मूर्ख हुए भवे, ज्ञाने हराइल ज्येष्ठ भ्रातांको सहजे, कवि पंडित जे आग तुम्भ पाद पूजे, शुक्ल चतुर्थी रे जिए तुम्भ व्रत करे, तार सम पुण्यवंत नाही संसारे, विद्यार भंडार आहे
କରୁଣା ସାଗର ଅସମତା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ ତେଣୁ କରି ଖ୍ୟାତ ହେଲ ଅଜନେ ସମ୍ଭୂତ। ତୁମ୍ଭଙ୍କୁ ସେବିଲେ ହର ଗୌରୀ ସନ୍ତୋଷ। ତୁମ୍ଭକୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ। ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ। ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜମାଥ ଢଳି ଢଳି ନୃତ୍ୟ କରି ହେ ଉପସ୍ଥିତ। ସକଳଙ୍କ ନୃତ୍ୟରୁ ଯେ କଲେ ନିବାରିତ। ନିଶ୍ଚିନ୍ତ ପ୍ରଳୟେ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର। ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ। ଚରଣେ ଶରଣ ଗଲି କର ମୋତେ ତୁହି। ଏବେ ଆସନ୍ତୁ ଆରମ୍ଭ କରିବା ଗଣେଶ ପୁରାଣ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ନଳ ରାଜାଙ୍କ ଚରିତ। ସେହିଠାରୁ ଚଳିଗଲେ ଉତ୍ତର ମୁଖରେ ପ୍ରବେଶିଲେ ପୌଲସ୍ତ୍ୟଙ୍କ ନାତିର ମଠରେ। ଅନାହାରି ବାତାହାରି ଦୀର୍ଘ ନିଶ ଦାଢ଼ି କାକଗଡ଼ ସର୍ପ ତୁଲ୍ୟ ନଖ ମୋଡ଼ି ମୋଡ଼ି। ଦେଖି ଦମୟନ୍ତୀ ତାଙ୍କୁ ଭୂମିଷ୍ଠ ହୋଇଣ ପ୍ରଣାମ କରି କହିଲେ କରକୁ ଯୋଡ଼ିଣ। ଭୈମିକି ଦେଖି ପୁଛିଲେ ମଧୁର ବଚନ। କିମ୍ପା ତୁମ୍ଭେ କାହିଁ ପାଇଁ ଭ୍ରମୁଛ କାନନ। ତୁମ୍ଭ ରୂପ ସମାନରେ ନାହିଁ ଧରତି। ଈଶ୍ୱରଙ୍କୁ ତେଜି କିବା ଭ୍ରମୁଛି ପାର୍ବତୀ। ତ୍ରୈଲୋକ୍ୟ ମୋହିନୀ ଅଟେ ତୁମ୍ଭ ରୂପ ରାଶି। ବାଳିକା ପ୍ରାୟ କାନ୍ଦୁଛ କେମ୍ପା ବନେ ପଶି। କିୟ ବା ରାକ୍ଷସୀ କିବା ବନର ଦେବତୀ। ଆମ୍ଭ ଆଗେ ସତ୍ୟ କହ ଆଗ ରୂପବତୀ। ବୋଇଲେ କଦମୟନ୍ତୀ ନଳ ମୋର ସ୍ୱାମୀ। ମୋତେ ହୁଡ଼ି କରି ସେହି ହେଲେ ବନଗାମୀ। ଅନ୍ନହୀନ ବସ୍ତ୍ରହୀନ କ୍ଷୀଣ ମୋର କାୟ। ସ୍ୱାମୀଙ୍କ ବିହୁନେ ମୋର ଚିତ୍ତ ନୁହେଁ ଥୟ। ହେମହର୍ଷି ମୁହିଁ ଅଟେ ପତି ବିରହିଣୀ। ଯେଉଁଠାରେ ପାଇବି ମୁଁ ମୋର ଗୁଣମଣି। ଅନ୍ୱେଷଣ କରେ ସଦା ତାଙ୍କ ରୂପ ଧ୍ୟାନ। ହଜିବା ଧନ ପାଇଲେ ରହିବ ଜୀବନ। ଆଜ୍ଞା କର ମୁନି ରାଜ କେଉଁ ଗ୍ରାମ ଯିବି। ସତେ କି ମୁହିଁ ତାଙ୍କର ଦର୍ଶନ ପାଇବି। ଏହା ଶୁଣି ମୁନି ତାଙ୍କୁ କରିଲେ ଆଶ୍ୱାସ। ନକରର ଦୋନ ତୁମ୍ଭ ଦୁଃଖ ହେଲା ଶେଷ। ଏହା ଶୁଣି ମୁନି ତାଙ୍କୁ କରିଲେ ଆଶ୍ୱାସ। ନକରର ଦୋନ ତୁମ୍ଭ ଦୁଃଖ ହେଲା ଶେଷ। ଅଳ୍ପ ଦିନେ ତୁମ୍ଭ ରାଜ୍ୟ ପତିଙ୍କି ପାଇବ।
ପୁତ୍ର କନ୍ୟା ସହ ସୁଖେ ଦିବସ ହରିବ। ଯାଅ ଏବେ ଦମୟନ୍ତୀ ଖୋଜ ବନେ ପଶି, ଏହା କହି ଅନ୍ୟ ବନେ ଗଲେ ମହାରୁଷି। ଦମୟନ୍ତୀ ପତି ନାମ ଧରିଣ କାନ୍ଦିଲେ, ପତି ଉଦ୍ଦେଶ୍ୟ ସେଠାରୁ ଗମନ କରିଲେ। ଯାଉଁ ଯାଉଁ ପ୍ରବେଶିଲେ କାବେରୀ ତୀରରେ, ଅପସରା ଗଣ ନିମଛନ୍ତି ସେ ଜଳରେ। କ୍ରୀଡ଼ା କୌତୁକୀ ଗାନ କରନ୍ତି ସେଠାରେ, ତାଙ୍କ ଗାନ ଶୁଣି ରାଣୀ ଚଳେ ଖରତରେ। ମନ ବିକଳରେ ପୁଣି ଆଶା ଫଳ ଧରି, ଧାଇଁ ଗଲେ ନଦୀ କୂଳେ ଦେଖେ କେତେ ନାରୀ। ପୁଷ୍ପ ଧୂପ ନୈବେଦ୍ୟ ଧୂପ ଅର୍ଘ୍ୟସ୍ଥାଳୀ, କରେ ଧରି ମଙ୍ଗଳ ଗାୟନ କରି ବାଳି। ହୁଳହୁଳି ଆରତ୍ରିକ ପ୍ରଦକ୍ଷିଣ ସଙ୍ଗେ, ଆନନ୍ଦେ ନାଚନ୍ତି ଅପସରା ଏକି ରଙ୍ଗେ। ଏସନ ପ୍ରସଙ୍ଗ ଦେଖି ଦମୟନ୍ତୀ ରାଣୀ, ପଚାରନ୍ତି ସେମାନଙ୍କୁ ଯୋଡ଼ିବେନି ପାଣି। ଆଗ ଭଗ୍ନୀମାନେ ମୋର ଶୁଣ ନିବେଦନ, କେଉଁ ଦିଅଙ୍କର ପୂଜା କରନ୍ତି ଆପଣ। ସେ ଦେବଙ୍କ କି ଚରିତ କିମ୍ପା ସେ ପୂଜିବ, କହି ମୋ ସନ୍ଦେହ ଆଗ ନାଶ ଦୂରିତ। ଏହା ଶୁଣି ତହୁଁ ଏକ ପରମା ସୁନ୍ଦରୀ, ଶୁଣ ଗୋବର ବନିନି ବୋଲେ ଧାର କରି। ଗଣନାଥ ଆଦି ଦେବ ପୂଜା ଆମ୍ଭେ କରୁ, ସର୍ବବାଧା ବିଘ୍ନ ହରିଷ୍ଟ ଫଳ ଧରୁ। ଯେ ପୂଜଇ ଗଣନାଥ ପାଦ ପଦ୍ମ ନୀତି, ଏ ସଂସାରେ ଦୁଃଖ ଶୋକ ନଥାଏ ତା ଭୀତି। ମହା ମହା ସଙ୍କଟରୁ ଲଭେ ସେ ଉଦ୍ଧାର, ବିପଦ ପଟଳ ଶତ୍ରୁ କରଇ ସଂହାର। ଧନ ପୁତ୍ର ଐଶ୍ୱର୍ଯ୍ୟ ଲଭଇ ନିରତେ, ଅନ୍ତେ ବୈକୁଣ୍ଠବାଦ ଘେନଇ ଜଗତେ। ଆଦ୍ୟ ଭାଦ୍ର ପକ୍ଷ ଶୁକ୍ଳ ଚତୁର୍ଥୀ ଦିନରେ, ଗଣନାଥ ବ୍ରତ ବିଧି ପାଳିଛୁ ସୁଖରେ। ସ୍ତ୍ରୀ ଆଉ ପୁରୁଷ ବା ଯେ କେହି ଏ ବ୍ରତ, ଆଚରିବ ତା ପକ୍ଷରେ ମଙ୍ଗଳ ନିଶ୍ଚିତ। ବାଞ୍ଛିତ ଫଳ ସେ ଦିବ୍ୟ ଲଭଇ ସତରେ, କହିଲଇଁ ଘେନ ଆଗ ସୁସ୍ଥିର ମନରେ। ଏହା ଶୁଣି ଦମୟନ୍ତୀ କହେ ଦୁଃଖ ମନେ, ଶୁଣ ଗୋ ଭଉଣୀ ମୋର ଦୁଃଖଟିଏ ଶନେ। ମୁନିଜ ରାଜାଙ୍କ ପତ୍ନୀ ଦମୟନ୍ତୀ ନାମ, ଭୀମନର ପତି ମୋର ପିତା ଗୁଣାରାମ। ନିଷଧନୃପତି ବାର ନଳ ମହାମତି, ତାଙ୍କ ହସ୍ତେ ପ୍ରଦାନିଲେ କରି ବହୁ ସ୍ତୁତି। ଇନ୍ଦ୍ରଚନ୍ଦ୍ର ଯମ ଆଉ କୁବେର ସହିତେ, ମୋ ପାଣି ଗ୍ରହଣ ଇଚ୍ଛା କରି ବହୁ ମତେ। ଭିଆଇଲେ ନାନା କୂଟ ସ୍ୱୟଂବର ସ୍ଥଳେ, ନିଜେ ମୁଁ ବରିଲି ନଳେ ଗଲେ ସେ ଅମ୍ବରେ। ପତି ସଙ୍ଗେ କିଛି ଦିନ ସୁଖେ ବିହରିଲି, ପୁତ୍ର କନ୍ୟା ଯଥା କାଳେ ସୁଖେ ପ୍ରସବିଲି। ନିୟତି ବିଧାନ କେହି ନ କରଇଆନ, ପତି ମୋର ପୋଷା ଖେଳେ ହାରି ରାଜ୍ୟ ଧନ। ସଙ୍ଗେ ଘେନି ଅରଣ୍ୟ ମଧ୍ୟ ଆସିଥିଲେ, ନିଦ୍ରା ବେଳେ ମୋତେ ଛାଡ଼ି କାହିଁ ଚାଲିଗଲେ। ନ ପାଇ ତାହାଙ୍କୁ ଏବେ ମରୁଅଛି ଝୁରି, ଦେଖିଥିଲେ କହିଦିଅ ଆଗେ ସୁର ନାରୀ। ଏହା ଶୁଣି ଅପସରା
ବୃନ୍ଦ ଜଣାଇଲେ ଦେଖିନାହୁଁ ତୁମ୍ଭପତି ଶୁଣ ଗୋଷ ଧୀରେ ଅଧୀରା ନୁହଁ ଗୋରାଣୀ ମନେ ଧୈର୍ଯ୍ୟ ଧର ତୋହର ଦୁଃଖ ହରିବେ ପ୍ରଭୁ ଗଣେଶ୍ୱର କର ଏଥି ପ୍ରତିକାର ଆଗ ଦମୟନ୍ତୀ ପୂଜ ଗଣପତି ଦେବ ମନ କରି ଶାନ୍ତି ଅଚିରେ ଲାଭ କରିବ ତୁମ୍ଭର ଧନକୁ ଆମ୍ଭର ବଚନ ସତ୍ୟ ଘେନ ଗୋ ମନକୁ ଶାନ୍ତ ହୁଅ ଆମ୍ଭ ସଙ୍ଗେ ବସ ଗୋ ଏଠାରେ ପୂଜ ଗଣପତି ଦେବ ଉଲ୍ଲାସ ମନରେ ଶୁଣି ଦମୟନ୍ତୀ ରାଣୀ ହୋଇଲେ ଆଶ୍ୱସ୍ତ ଗଣପତି ପୂଜା ଦ୍ରବ୍ୟ ଧରି ନିଜ ହସ୍ତ ଅପସରା ଗଣ ସଙ୍ଗେ ମିଳି ସେ ସ୍ଥାନରେ ପୂଜା କରି ପ୍ରଭୁ ପଦେ ନ ମିଳେ ସଧୀରେ ବାଞ୍ଛିଲେ ହୃଦୟରେ ପ୍ରଭୁ ଦିଅ ମୋର ପତି ତୁମ୍ଭେ ପ୍ରଭୁ ଦୟା କର ଏ ଅବଳା ପ୍ରତି ଅପସରା ଏ ପୂଜା ସାରି ଗଲେ ସ୍ୱର୍ଗପୁର ଦମୟନ୍ତୀ ପୂଜା ସାରି ହୋଇଲେ ବାହାର ନଦ ନଦୀ କଣ୍ଟକ ଯେ ଗିରି ଘୋର ବନେ ଦିବାରାତ୍ର ଚଳନ୍ତି ସେ ବୀର ସବଦନେ ଯାଉଁ ଯାଉଁ ଦେଖିଲେ ଏକ ନଦୀ ତୀରେ ବହୁ ଦ୍ରବ୍ୟମାନ ବଳଦ ସକଟେ ନଦୀ ଚୋଖା ଚୋଖା ତୁରଙ୍ଗମ ସାଙ୍ଗରେ ଚଳାଇ କାବେରୀ ନଦୀ କି ସର୍ବେ ହୋଇଗଲେ ପାରି ଦେଖିଲେ ବଟ ମୂଳରେ ବସିଛି ସୁନ୍ଦରୀ କେଶବାସ ସମ୍ଭାଳ ଶରୀର ମଳିନ କେତେକ ପ୍ରଶଂସା କଲେ ତାହାଙ୍କୁ ଦେଖିଣ କେତେକ ଭୈମ୍ୟଙ୍କୁ ଦେଖି ବିସ୍ମୟ ହୋଇଲେ ବେଶକୁ ଦେଖିଣ କେହି ଭୟ ପଳାଇଲେ କେବେ ହସେ କେବେ କାନ୍ଦେ ଯେସନେ ବାତୁଳି ରାକ୍ଷସୀ ମାନସୀ କିବା ପିଶାଚିଏ ବାଳି ଦୟା ଭାବ ବହି କେହି ପୁଛଇଏ ସନ କିଏ ତୁମ୍ଭେ କାବୁଲ ଏ ନିର୍ଜନ ବନ ବୈଦର୍ଭୀ କହିଲେ ନୁହେଁ ପିଶାଚି ରାକ୍ଷସୀ ନଳଙ୍କୁ ଖୋଜୁଛି ବନେ ଅଟେ ମୁଁ ମନସୀ ଏ ଅରଣ୍ୟ ମଧ୍ୟେ ନଳ ଛାଡ଼ିଗଲେ ମୋତେ ସତ୍ୟ କହ ଦେଖିଥିଲେ ତାକୁ ଏ ବନସ୍ତେ ସାଧବେବ ବୋଲେ କିସ ପୁଛ ନଳ ବୃକ୍ଷ ବୁଦାମାନଙ୍କରେ ସେହି ଥାଏ ଗୋ ପ୍ରତ୍ୟକ୍ଷ ତାକୁ ଜନେ କାଟି ବାଡ଼ ଚାଳେ ବତା କରି ସେ ନଳରେ ତୋର କିସ କାର୍ଯ୍ୟ ଗୋ ସୁନ୍ଦରୀ ସେ କଥା ଭୁଲିଣ ଏବେ ମୋ ବଚନ ଶୁଣ ବାଣିଜ୍ୟ ଚଳଇ ମୋର 4 ଲକ୍ଷ ଜାଣ ବାତୁଳ ଭାବ ତୋର ସବୁ ଛଡ଼ାଇବି ପ୍ରାଣର ସମାନ କରି ତୋତେ ମୁଁ ପାଳିବି ଏହା କହି ଦେଖାଇଲା ଦେବାଙ୍ଗ ବସନ ଆବର ସେ ଦେଖାଇଲା ଅଷ୍ଟରତ୍ନମାନ ଏହି ସବୁ ଭୋଗ କର ଆଗ ପ୍ରିୟ ସହି ଅକାରଣେ ଯୁବା କାଳ ନଦିଅ ଟଳାଇ ମୁହିଁ ସାଧବ ଟଇ ପୁଣି ବଣିକାର ମୋର ସମସ୍ତ ବାଣିଜ୍ୟ ସୁଖେ ଭୋଗ କର ସାଧବ ବଚନ ଶୁଣି କୋପ କରି ସତୀ ବୋଲେ ଆରେ ପାପି ଶୁଣ ନଳ ମୋର ପତି ସତୀ ନାରୀ କି ଝିଙ୍ଗାସୁ ତୁ ଛାର ଏ ମନ୍ତ ମୋର ସାପେ ହସ୍ତି ମାନେ ନାସନ୍ତୁ ତ ବିତ୍ତ ଏପରି ସାପ ଦେଇଣ
ଦମୟନ୍ତୀ ଗଲା ଆବର ଜଣେ ବଣିକ ତାହାଙ୍କୁ କହିଲା, ତୁମ୍ଭେ ଯାହା ପୋଛା କଲ ତୁମ୍ଭ ବିନା ଏ ବନରେ ଅନ୍ୟ ଜନ ଆମ୍ଭେ ଦେଖି ନାହୁଁ। ଯଦି ରାଜେ ଯାଉ ଆମ୍ଭେ ବାଣିଜ୍ୟ ତହୁଁରେ, ଆସ ଯେବେ ଯିବ ତୁମ୍ଭେ ନେବୁ ସଙ୍ଗତରେ। ଆଶ୍ୱାସ ପାଇ ତା ସଙ୍ଗେ ଗଲେ ଦମୟନ୍ତୀ, ପଥେ ପଥେ ପତିଙ୍କି ସେ ଅନ୍ୱେଷଣ ଯାଆନ୍ତି। କେତେ ଦୂରେ ଦେଖିଲେ ସେ ଏକ ସରୋବର, ତହିଁରେ ଶୋଭା ପାଉଛି କମଳ କଲ୍ହାର। ସେହିଠାରେ ପ୍ରବେଶନ୍ତେ ସୂର୍ଯ୍ୟ ହେଲେ ଅସ୍ତ, ତହୁଁ ନ ଯାଇ କହିଲେ ବଣିକ ସମସ୍ତ। ରନ୍ଧନ ଭୋଜନ କରି ସେଠାରେ ଶୋଇଲେ, ଦମୟନ୍ତୀ ମଧ୍ୟ ସେହି ଠାବରେ ରହିଲେ। ନିଶା କାଳେ ହସ୍ତିଗଣ ତହୁଁ ଜଳ ପିଇ, ଆସନ୍ତେ ଦେଖିଲେ ବହୁ ଜନ ଛନ୍ତି ଶୋଇ। ସେ ସାଧବ ବୈଦର୍ଭିକି କରୁଥିଲା ଆସ, ତାହା ଦଳ ମଧ୍ୟେ ହସ୍ତି ହୋଇଲେ ପ୍ରବେଶ। ସେମାନଙ୍କ ମଧ୍ୟେ ପଶି ତାହାଙ୍କୁ ଜଳିଲେ, ଦନ୍ତେ ଚିରିଣ କାହାକୁ ଶୁଣ୍ଢେ ଫିଙ୍ଗି ଦେଲେ। ରୂପେ କରନ୍ତେ ତହିଁ ମାତଙ୍ଗ ସକଳ, ସେଦ ବଣିକ ଗଣ ଉଠି କଲେ ମହାଗୋଳ। ପ୍ରାଣ ଭୟ କିଏ କେଣେ ଗଲେ ପଳାଇଣ, ଦମୟନ୍ତୀ ଏକ ବୃକ୍ଷେ କଲେ ଆରୋହଣ। ଦମୟନ୍ତୀ ସାପ କେଭେ ଅନ୍ୟଥା ନହିଲା, ସେ ମାଧବର ସକଳ ଦ୍ରବ୍ୟ ନାଶ ଗଲା। ବୃକ୍ଷ ପରେ ରହି ସମେ କରନ୍ତି ରୋଦନ, ହାୟ ବିଧି ମୋର ଭାଲେ ଥିଲୁ ଜାଲେ କ୍ଷୀଣ। ଜନମ କାଳରୁ ମୁହିଁ ଜାଣୁଅଛି ମନେ, କୌଣସି ପାପ କର୍ମ କରି ନାହିଁ ଦିନେ। ତେବେ କିମ୍ପା ବିଧି ମୋର କଲୁ ଏହି ଗତି, ଅଧିକ ସନ୍ତାପ ମୋର ଉପଜାଉ ନୀତି। ମୋର ସ୍ୱୟଂବରେ ଦେବ ଗଣ ଆସିଥିଲେ, ଫେରି ଯିବା ଯୋଗ କିବା ମନେ କ୍ରୋଧ କଲେ। ସେହି ହେତୁ ଦେଖୁ ନାହିଁ ଅନ୍ୟ ଶ୍ରେୟ ମୋର, ଏତେ କଷ୍ଟେ ପାପ ଆତ୍ମା ନ ଛାଡ଼େ ଶରୀର। ଏଥୁ ଅନ୍ତେ ରାତ୍ର ଶେଷେ ଯେହୁ ଜହିଁଥିଲେ, ଚାରିଆଡ଼ୁ ଆସି ପୁଣି ଏକାଠି ହୋଇଲେ। ଭୟ ମନେ ସେହିଠାରୁ ଯାନ୍ତି ଶୀଘ୍ର ଗତି, କେତେ ଦିନ ଖେଦି ରାଜେ ପ୍ରବେଶିଲେ ସତୀ। ଶ୍ରୀମୁଖ ବିବର୍ଣ୍ଣ କେଶ ଅଙ୍ଗେ ଅର୍ଦ୍ଧବାସ, ଧୂଳିରେ ଧୂସର ଅଙ୍ଗ ନୁଖୁରା ସୁକେଶ। ରୂପେ ନଗର ଦାଣ୍ଡେ ହୁଅନ୍ତେ ପ୍ରବେଶ, ଧାଇଁଲେ ଲୋକେ ଗହଳେ ଦେଖି ତାର ବେଶ। ଯୁବା ବୃଦ୍ଧ ନଗରର ବହୁ ନର ନାରୀ, ଦମୟନ୍ତୀ ଚଉପାଶେ ଯାଇଛନ୍ତି ଘେରି। କେହି କାଦୁଅ ଫିଙ୍ଗଇ କେହୁ ଫିଙ୍ଗେ ଧୂଳି, ଏହା କରନ୍ତି ଭୈମୀଙ୍କ ଲୋକେ ହୋଇ ମେଳି। ସୁବାହୁ ରାଜାର ମାତା କୋଠ ପରେ ଥିଲେ, ମୁଦୁସିଲି କିଡ଼ା କିଣ ଏମନ୍ତ କହିଲେ। ଏହି ଦେଖ ନାରୀଟିଏ ଦାଣ୍ଡରେ ଯେ ଦିଶେ, ଲୋକମାନେ ଘେରିଛନ୍ତି ତାର ଚଉପାଶେ।
शीघ्र जाइन ताहाकु तुही डाकी आण। आज्ञा मात्रे दासी जाई आनिला बहन। दमयंती की पूछिले ସେହି ରାଜମାତା ଦିଅ ପରିଚୟ ତୋର କାହାର ଦୁଇତା। ନିଜ ରୂପ ଲୁଚାଇଛୁ ତୁହି କି କାରଣ। ମେଘ ଘୋଡ଼ାଇଛି କିବା ରବିର କିରଣ। ଦମୟନ୍ତୀ କହେ ଶୁଣ ଆଗୋ ରାଜମାତ। ମୁହିଁ ଅଟଇ ସୌରିନ୍ଧି ମାନସୀ ସାକ୍ଷାତ। ଜୁଆ ଖେଳେ ହାରି ସ୍ୱାମୀ ପେଶିଲେ କ୍ରାମନେ। ବହୁ ଗୁଣ ତାଙ୍କ କହି ନୁହଁଇ ବଚନେ। ତାଙ୍କ ସଙ୍ଗେ ଥିଲି ମୁହିଁ ଛାଡ଼ିଗଲେ ମୋତେ। ତାଙ୍କୁ ଖୋଜି ଖୋଜି ଆସି ମିଳିଲଇଁ ଏଥେ। ଏହା କହି ଦମୟନ୍ତୀ କରିଲେ ରୋଦନ। ଆଶ୍ୱାସିଣ ରାଜମାତା କହନ୍ତି ବଚନ। ନ କାନ୍ଦ ନ କାନ୍ଦ ଝିଅ ଚିତ୍ତ କର ସ୍ଥିର। ବିଦୀର୍ଣ୍ଣ ହୁଏ ହୃଦୟ ଦୁଃଖ ଦେଖି ତୋର। ପାଇବ ସ୍ୱାମୀର ଦେଖା ରହ ମୋର ବାସେ। ଲୋକ ପଠାଇବି ତୋର ପତିର ଉଦ୍ଦେଶ୍ୟ। ଭୈମୀ କହେ ତେ ଯଦି କରୁଣା ମୋ ଠାରେ। ନିଶ୍ଚୟ ରହିବି ମାତ ତୁମ୍ଭର ମନ୍ଦିରେ। ପୁରୁଷ ସହିତ ଯେହ୍ନେ ଦେଖା ନ ହୋଇବ। କିବା ପୁରୁଷ ପାଶକୁ ମୋତେ ନ ପେଶିବ। ନ ଛୁଇଁବି ଉଚ୍ଛିଷ୍ଟ ମୁଁ ନ ଘଷିବି ଗୋଡ଼। ପୂର୍ବର ଏ ବ୍ରତ ମାତ କରିଅଛି ଦୃଢ଼। ବୃଦ୍ଧ ଦ୍ୱିଜ ପଠାଇବେ ସ୍ୱାମୀ ଅନ୍ୱେଷଣେ। ଏତେକ କଲେ ରହିବି ତୁମ୍ଭର ସଦନେ। ରାଜମାତା କହେ ଯାହା କହିଲ ଦୁହିତା। ସେହି ରୂପେର ମନେ ନ କର ତୁ ଚିନ୍ତା। ଏହା କହି ନିଜ ଝିଅ ସୁନନ୍ଦା ଡାକିଲେ। ଦାସୀ ପରିବାରିଙ୍କି ସେ ପୁଣି ଡକାଇଲେ। ଦମୟନ୍ତୀ କି ଆପଣେ କରାଇଲେ ସ୍ନାନ। ପିନ୍ଧାଇଲେ ବାଛି ଏକ ପାଟର ବସନ। ଉତ୍ତମ ମନ୍ଦିରେ ରଖି ବସି ଖୁଆଇଲେ। ଖାଇସାରି ଦମୟନ୍ତୀ ଦୁଃଖିତେ କାନ୍ଦିଲେ। ରାଣୀ ବୁଧିଲେ ନ କାନ୍ଦ ଆଗ ସୁବଦନୀ। ତୋହର ସଙ୍ଗେ ମିତଣୀ ହେଲା ମୋ ନନ୍ଦିନୀ। ଏହା କହି ସେ ଦୁହିଁଙ୍କୁ ମିତଣୀ କରିଲେ। ଦମୟନ୍ତୀର ଦୁଃଖକୁ କିଛି ଦୂର କଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଯୁଧିଷ୍ଠିର। ନଳ ରାଜା କଥା ଶୁଣି ମନ ଦୁଃଖ ହର। ଅର୍ଦ୍ଧ ଶାଢ଼ୀ କାଟି ନଳ କରି ପରିଧାନ। ଅତି ବେଗେ ପ୍ରିୟା ପାଶୁ କଲେ ପଳାୟନ। ଦିବାରାତ୍ର ବୁଲି ବୁଲି ଗହନ ବନରେ। ଆଉ ଚଳି ନ ପାରନ୍ତି ଅବଶ ଶରୀରେ। ଏକ ସ୍ଥାନେ ବସି ପତ୍ନୀ ଦୁଃଖେ ହୋଇ ଦୁଃଖୀ। ଭାଳେ କିମ୍ପା ମୁଁ ଚାଣ୍ଡାଳ ଅଇଲି ଉପେକ୍ଷୀ। ଆହା ପ୍ରାଣ ପ୍ରିୟା ତୋତେ ଅଇଲି ମୁଁ ଛାଡ଼ି। ଥାଉ ମୁଁ ଦୁଃଖ ଭୋଗିଲୁ କି ବିପଦେ ପଡ଼ି। ପ୍ରିୟା ଗୁଣ ଗୁଣି ଗୁଣି କରନ୍ତି କ୍ରନ୍ଦନ। ପଶ୍ଚିମ ଦିଗ ଆଡ଼ରେ ବରିଲେ ଗମନ। ବୃଷଭ ମାସ ଶୁକ୍ଳ ଚଉଠି ଦିବସ। କାନ୍ଦି କାନ୍ଦି ଯାଉଛନ୍ତି ନଈଶ ଧଇଶ। ଯେଉଁ ଦିଗେ ମୁଖ କରି
ଯାଉଛନ୍ତି ଚଳି ମହାସର୍ପ ରୂପେ ମିଳି ତାଙ୍କ ଆଗେ କଳି। ନଳ ନୃପତି ଚାହିଁଲେ ଯଉଁ ସେ ସର୍ପକୁ ବଦନ ବିସ୍ତାରୀ ସର୍ପ ଗିଳିଲା ନଳକୁ। ଚରଣ ଠାରୁ ଜଳନ୍ତେ କଟି ପରିଜନ୍ତେ ହାପ୍ରିୟା କହି ଚିନ୍ତିଲେ ନଳ ହୃଦଗତେ। ଶୁଣି ସର୍ପ ବୋଲେ ତୁହି କି କଥା କହିଲୁ ପୁରୁଷ ହଇଣ ତୁହି ସ୍ତ୍ରୀକୁ ଡାକିଲୁ। ବିଚକ୍ଷଣ ପୁରୁଷ ତୁ ଅଟୁ ମହାରାୟ ବିଚକ୍ଷଣ ପୁରୁଷ ତୁ ନାହିଁ ମନେ ଭୟ। ଏ ଆଗତ ଗ୍ରନ୍ଥ କହିଥିଲେ ବାଲ୍ମୀକ ପାତାଳପୁରେ ଶୁଣିଲେ ଏହା ନାଗଲୋକ। ପରଶୁରାମ ପୃଥିବୀର ରାଜାଙ୍କୁ ସଂହାରି ପ୍ରବେଶ ହୋଇଲେ ସେହି ଅଯୋଧ୍ୟା ନଗରୀ। ପରଶୁରାମ ଦିଗ ବିଜେ ଶୁଣି ଅଜଶୀଷ ରାଣୀଙ୍କ ମେଳେ ଲୁଚିଲେ ଧରି ସ୍ତ୍ରୀ ବେଶ। ଶ୍ରୀକରରେ ପରଶୁରାମ ଧରି ପରଶୁଅସି ବଳାତ୍କାରେ ଭିତରକୁ ନ ପାରିଲେ ପଶି। କୌଶଲ୍ୟା ରାଣୀଙ୍କି ସେ ଅଛନ୍ତି କୁଣ୍ଢାଇ ତା ଦେଖି ପରଶୁ ହସିଲେ ଟହ ଟହ ହୋଇ। ଏହି ରୂପେ ପରଶୁରାମ ଦଶରଥେ ଦେଖି ବିନାଶନ କରି ପୁରେ ଚଳିଲେ ଉପେକ୍ଷୀ। ପୂର୍ବରୁ ଯେ କଥା ଅଛି ଏହି ପ୍ରକାର ଦଶରଥ ସ୍ଥିରୀ ହୋଇ ପାଇଲା ନିସ୍ତାର। ତୁହି ଏବେ ଅବଳାକୁ କଲୁ ସ୍ମରଣ ତୋତେ ଭଖିବାର ମୋର ଭଲ ନୁହେଁ ଜାଣ। ଏହି ପ୍ରକାର ସର୍ପ ନଳକୁ କହିଲା ଉଦ୍ଗାରି ପକାଇ ତାଙ୍କୁ ତହୁଁ ଚଳିଗଲା। ଏ ସମୟ ପୂର୍ବ ଦିଗୁ ବନ ପୋଡ଼େ ଅଗ୍ନି ସେହି ଆଡ଼ ଶୁଭୁଅଛି ଆର୍ତ୍ତ ସ୍ୱରେ ଧ୍ୱନି। ପୁଣ୍ୟଶ୍ଳୋକ ନଳ ରାଜା ରକ୍ଷା କର ମୋତେ ନ ରଖିଲେ ମରିବି ମୁଁ ଅନଳ ମଧ୍ୟରେ। ତା କରୁଣ ସ୍ୱର ଶୁଣି ନଳ ନର ରାଣ ବୋଇଲେ କିଏ ସେ ମୋତେ ଡାକେ ପୁଣ ପୁଣ। ଶୁଣି ଫଣୀପତି କହେ କରି ନିବେଦନ ମୁଁ ଅନନ୍ତ ବାସୁକୀର ଭାଇ ହେ ରାଜନ। ନାଗବଙ୍କ ସାପେ ଅଙ୍ଗ ଅଚଳ ଅଟଇ ବନ ପୋଡ଼ି ଯାଏ ଏଥୁ ରଖନର ସାଇଁ। ତବ ରୂପ ଦେଖି ମୋର ଦଶା ହେଲା ଶେଷ ସାପ ମୁକ୍ତ ହେବି ତୁମ୍ଭେ ମୋତେ କଲେ ସ୍ପର୍ଶ। ବିଳମ୍ବ ନ କରି ମୋତେ କରନ୍ତୁ ଉଦ୍ଧାର ନ ରଖିଲେ ଅଗ୍ନି ମୋର ପୋଡ଼ିବ ଶରୀର। ଗିରିତୁଲ୍ୟ ଦେଖି ମୋତେ ଆଶଙ୍କା ନ କର ଆପଣ ଛୁଇଁଲେ ଦେହ କ୍ଷୁଦ୍ର ହେବ ମୋର। ଶୁଣି ନଳ ତାକୁ ଯହୁଁ ହସ୍ତରେ ଧଇଲେ ଆଜିଠାରୁ ତୁମ୍ଭ ସଖା ହେଲି ସର୍ପ ବୋଲେ। କରିବି ତୁମ୍ଭର ମୁହିଁ ଏକ ଉପକାର ଏହିଠାରୁ କୋଳ କରି ନିଅ କିଛି ଦୂର। 10 ପାଦ ଏହିଠାରୁ ଗଣି ମୋତେ ନିଅ 10 ପାହୁଣ୍ଡ ଚଳିଲେ ଗଣି ନର ରାୟ। 10 ଡାକ ପୁଣି ସର୍ପ ଦଂଶିଲା ନଳକୁ ଛାଡ଼ିଣ ଅନ୍ତର ରାଜା ହୋଇଲେ ତାହାକୁ।
ବୋଇଲେ ରେ ସର୍ପ ଜାତି ସ୍ୱଭାବ ତୋହର, ଉପକାରୀ ଲୋକେ ଦଂଶୁ ଦୋଷ ନାହିଁ ତୋର, ଦୟା ବହି ତୋହର ମୁଁ କଲି ଉପକାର, ତା ବଦଳେ ମିତ୍ରେ ଦେଲୁ ଏହି ପୁରସ୍କାର। ଆପଣା ଶ୍ୱଶୁରପୁରେ ଯେବେ ପ୍ରବେଶିବ, ମୋତେ ସୁମରିଲେ ନିଜ ରୂପକୁ ପାଇବ। ଋତୁପର୍ଣ୍ଣ ରାଜା ଘରେ ସାରଥି ହୋଇବ, ଅଳ୍ପ ଦିନେ ଭାର୍ଯ୍ୟା ପୁତ୍ର ଦୁହିତା ପାଇବ। ପୁନରପି ରାଜେ ଯାଇ ହେବ ନରପତି, ଏହା କହି ବସ୍ତ୍ର ଏକ ଦେଲା କଝଟତି। ନ କରନ୍ତୁ ଦୁଃଖ ମନେ ହେ ନର ଈଶ୍ୱର, ମୋ ଦଂଶନ ଆପଣଙ୍କ ହେବ ଉପକାର। ଏହା କହି ସର୍ପ ତହୁଁ ହେଲା ଅନ୍ତର୍ଧ୍ୟାନ, ନଳ ରାଜା ସେହିଠାରୁ କରିଲେ ଗମନ। କିଛି ଦୂରେ ଅଷ୍ଟବକ୍ର ଋଷିଙ୍କି ଦେଖିଲେ, ବେନିକର ଯୋଡ଼ି ତାଙ୍କ ଚରଣ ନମିଲେ। ଆଶୀର୍ବାଦ କରି ଋଷି ପୁଛିଲେ ତାହାଙ୍କୁ, ସବୁ କଥା ଫେଡ଼ି ରାଜା କହିଲେ ଋଷିକୁ। ପଶା ଖେଳେ ରାଜ୍ୟ ଧନ ସକଳ ହରାଇ, ବନେ ବନେ ବୁଲୁଥିଲି ଭାରି ଯାକୁ ନେଇ। ଏକ ଦିନେ ଶୋଇଥିଲା ଏ ବନ ମଧ୍ୟରେ, ତାକୁ ତେଜି ବୋଲି ବୋଲି ଭାବୁଛି ମନରେ। କି କରିବି କାହିଁ ଯିବି ତା ଦେଖା ପାଇବି, ନ ପାଇଲେ ତାହା ଲାଗି ଜୀବନ ତେଜିବି। ରାଜା ମନ ଭାବ ଜାଣି ବୋଇଲେ କପତି, ଅଳ୍ପ ଦିନେ ହେବ ତୁମ୍ଭ ବୋଇଲେ କଜତି। ଅଳ୍ପ ଦିନେ ହେବ ତୁମ୍ଭ ଦୁଃଖ ବିମୋଚନ, ଅବଶ୍ୟ ପାଇବ ଭାର୍ଯ୍ୟା ପୁତ୍ର ରାଜ୍ୟ ଧନ। ନଳ ବୋଇଲେ ମଙ୍ଗ ଭୁଜଙ୍ଗ ଦଂଶିଲା, ମୋହର ରୂପକୁ ସେହୁ ବିରୂପ କରିଲା। ବୋଇଲେ ରୂପେ ଯାଅ ଅଯୋଧ୍ୟା ନଗର, ସାରଥି ହୁଅ ତୁ ଯାଇ ଋତୁପର୍ଣ୍ଣଙ୍କର। ରାଜା ବାକ୍ୟ ଅଷ୍ଟବକ୍ର କହିଲେ ମନ୍ତ, ସର୍ପ ଯାହା କହିଅଛି ଏ କଥା ଯଥାର୍ଥ। ଅଯୋଧ୍ୟାକୁ ଗଲେ ତୁମ୍ଭ ଦଶା ପାଲଟିବ, ସେହିଠାରୁ ଚଳ ଏବେ ଆହେ ନରଧବ। ନଳ ତାହାଙ୍କୁ ପୁଛିଲେ କେଉଁ ବାଟେ ଯିବି, ଭଲ ଦିନେ ଅଯୋଧ୍ୟାରେ ପ୍ରବେଶ ହୋଇବି। ଅଷ୍ଟବକ୍ର ବୋଇଲେ କ ନଳ ନୃପତିଙ୍କୁ, ଏକ ମୁଖେ ଯାଅ ତୁମ୍ଭେ ଉତ୍ତର ଦିଗକୁ। ଶୁଣିଣ ନଳ ତାହାଙ୍କୁ ପ୍ରଣାମ କରିଣ, ଧୀରେ ଧୀରେ ସେହିଠାରୁ କରିଲେ ଗମନ। ଦମୟନ୍ତୀ ଶୁଣ ଶୁଣି ସର୍ବଦା କାନ୍ଦନ୍ତି, ହା ପ୍ରିୟେ ତୋତେ ଛାଡ଼ିଲି ମୁଁ ଅଜ୍ଞାନମତି। ନବ ଦିବସେ ବସନ୍ତ ଚକ୍ରବର୍ତ୍ତୀ ଦେଶେ, ପ୍ରବେଶିତ ହିଁ ଭ୍ରମିଲେ ପତ୍ନୀର ଉଦ୍ଦେଶେ। ସ୍ତ୍ରୀ କୋଳେ ଧନ୍ୟା ତୁହି ଆଗ ଦମୟନ୍ତୀ, ମୁଁ ତୋତେ ଛାଡ଼ି ଅଇଲି ଧିକ ମୋର ମତି। ସୂର୍ଯ୍ୟବଂଶେ ଜନ୍ମ ହୋଇ ଅଲାଜୁକ ମୋହି, ନିର୍ଲଜ ଆତ୍ମା ମୋର କିମ୍ପା ଛାଡ଼ୁ ନାହିଁ। ପୁଣି ବିଚାରନ୍ତି ଝାସ ଦେବ ଏ ପ୍ରୟାଗେ, ଧିକ ଧିକ ପ୍ରାଣ କହି ଯାନ୍ତି ବନ ମାର୍ଗେ। ଯାଉଁ ଯାଉଁ ବନେକ
ବ୍ୟାଘ୍ରକୁ ଭେଟିଲେ। ତା ବିକ୍ରମ ମୂର୍ତ୍ତି ଦେଖି ତା ପାଶକୁ ଗଲେ। ତାହାକୁ ଦେଖି ବୋଇଲେ ଖାଅ ମତେ ତୁହି। ରାଜା କଥା ଶୁଣି ସେହୁ ଗଲା ଆଡ଼ ହୋଇ। ଚଳନ୍ତି ରାଜା ଧବଳ ମୁଖା ନଦୀ ତଟେ। ଅଯୋଧ୍ୟା ନଗର ବସଇ ତାହାର ନିକଟେ। ଋତୁପର୍ଣ୍ଣ ନେପାଳକୁ ଯୁଦ୍ଧ କରି ଗଲା। ପଦ୍ମେ କରଥି ଦ୍ୱିପଦ୍ମ ହସ୍ତି ନେଇଥିଲା। ଯୁଦ୍ଧ କରନ୍ତେ ତେକ ମଲେ ତହିଁ ଥାଟ। ଋତୁପର୍ଣ୍ଣ ପକାଇଣ ଆସେ ବଣ ବାଟ। ବନସ୍ତେ ପଳାଏ ରାଜା ଏକା ରଥ ଗୋଟି। କାଶୀ ନଦୀ କୂଳେ ନଳ ତାହାକୁ ଯେ ଭେଟି। ପଚାରିଲେ ନଳ ତାକୁ ତୁମ୍ଭେ ଅଟକିଏ। ସେବେଳେ ମୁଁ ଋତୁପର୍ଣ୍ଣ ଅଯୋଧ୍ୟାର ରାଏ। ପରରାଷ୍ଟ୍ରରେ ମୋହର ହେଲା ଦଣ୍ଡ ଭଗ୍ନ। ତେଣୁ ଭଏ ରାଜ୍ୟକୁ ମୁଁ କରେ ପଳାୟନ। ନଳ ବୋଲେ ଭୟ ତେଜ ହେବି ତ ସାରଥି। ଏକ ନିମେଷେ ଜିଣିବୁ ତୁହି ହେ ଭୂପତି। ବାହୁକ ନାମ ମୋହର ଶୁଣ ନରପତି। ଅଶ୍ୱିନୀ କୁମାରଙ୍କ ମୋଟେ ନରପତି। ହେ ରାଜା ଉତ୍ତମ ରୂପେ ଜାଣେ ରଥବାହୀ। ମୋହର ଥିଲେ ତୋହର ପରାଜୟ ନାହିଁ। ଏହା ଶୁଣି ଋତୁପର୍ଣ୍ଣ ନଳେ କଲେ ପୂଜା। ବାହା ମୋର ରହୁବର ବୋଲନ୍ତେ ସେ ରାଜା। ସେହିଠାରେ ନଳ ତାର ହୋଇଣ ସାରଥି। ରାଜାଙ୍କ ରଥ ବାହିଲେ ପବନ ଝଟତି। ପଥେ କେତେ ବିଦ୍ୟା ଶିକ୍ଷା ତାକୁ ଦେଲେ ନଳ। ତତକ୍ଷଣେ ସାଧ୍ୟ କରି ବୋଲେ ମହିପାଳ। ସାଧୁ ସାଧୁ ସୁତ ତୁମ୍ଭେ ଅଟ ମହାଯୋଧି। ମୋତେ ଶିଖାଇଣ ଦେଲେ ଅସ୍ତ୍ର ମନ ଭେଦି। ତୁମ୍ଭ ଯୋଗେ ପାରିବି ମୁଁ ଧ୍ୱଂସୀ ଶତ୍ରୁ ବଳ। ବିଳମ୍ବନ କର ରଥ ଚଳାଏ ଚଞ୍ଚଳ। ଶୁଣି ନଳ ଚଳାଇଲେ ଶୂନ୍ୟ ରଥ ଗୋଟି। ପଥେ ନେପାଳ ରାଜାକୁ ଋତୁପର୍ଣ୍ଣ ଭେଟି। ରଣ ଜୟ କରି ଯାଏ ନେପାଳ ରାଜନ। ଆଗେ ଉଗାଳିଲା ପୁଣି ତାକୁ ଋତୁପର୍ଣ୍ଣ। ରୁଦ୍ରପାଦ ନାମ ଅଟେ ନେପାଳ ରାଜନ। ଯାଉଥିଲା ଘେନି ନବ ସାଗର ସୈନ୍ୟ। ଋତୁପର୍ଣ୍ଣ ମନ ଭେଦି ସରକୁ ପେଶିଲେ। ସେ ପ୍ରହାରେ ସର୍ବ ସୈନ୍ୟ ଭୂତଳେ ଲୋଟିଲେ। ସୈନ୍ୟ ପଡ଼ୁ ପଳାଇଲା ତହୁଁ ରୁଦ୍ରପାଦ। ଖଡ୍ଗେ ଋତୁପର୍ଣ୍ଣ କଲା ତାର ଶିର ଛେଦ। ରୁଦ୍ରପାଦ ଶିର କାଟି ଚକ୍ଷୁର ପଲକେ। ପ୍ରବେଶ ହୋଇଲା ଯାଇ ନେପାଳ କଟକେ। ବହୁ ଧନ ରତ୍ନ ମାନ ପୁରାଇଣ ରଥ। ଅଯୋଧ୍ୟାରେ ପରବେଶ ହେଲେ ନରନାଥ। ରାଜେ ରାଜେ କଲେ ବହୁ ଉତ୍ସବ ନରେଶ। ବାହୁକକୁ ଦେଲେ ରାଜା ବହୁ ପୌରୁଷ। ବହୁ ସମାଦର କରି ନଳକୁ ରଖିଲେ। ସ୍ନାନାଦି ଭୋଜନ ଆଦି ତାଙ୍କୁ କରାଇଲେ। ପୁଛା କଲେ ତଦ ପରେ ଅଯୋଧ୍ୟାର ରାଏ। ଦିଅ ପରିଚୟ ମତେ ତୁମ୍ଭେ ଅଟକିଏ। ନଳ କହିଲେ ନିଷଧ ରାଜାଙ୍କ ସାରଥି।
ବାହୁକ ମୋହର ନାମ ଶୁଣ ନରପତି। ଆଉ ଏକ ମହାବିଦ୍ୟା ଜାଣିଛି ରାଜନ, ବିନା ଅଗ୍ନି ଜାଳି କରି ପାରିବି ରନ୍ଧନ। ହେମନ୍ତ ଶୁଣି ଆଶ୍ୱାସୀ କହିଲେ ନରେଶ, ଯାହା ଚାହିଁବ ତା ଦେବି ରହ ମୋର ପାଶ। ମହସପାଳଙ୍କ ପରେ ତୁମ୍ଭେ ହେବ ଶ୍ରେଷ୍ଠ, ସବୁଦିନେ ରହିଥିବ ମୋର ନିକଟ। ଏହା ଶୁଣି ନଳ ରାଜା ରହିଲେ ସେଠାରେ, ଦିବସ ରଜନୀ ନିଦ୍ରା ନ ଆସେ ନେତ୍ରରେ। ଅନ୍ନ ଜଳ ନ ରୁଚଇ ପତ୍ନୀ କି ସୁମରି, କାହିଁ ଗଲ ପ୍ରାଣ ପ୍ରିୟେ ରହିଛ କିପରି। କିସ କରୁଥିବ ସହି ମୋହର ବିହୀନେ, ଅନାହାରେ ନିରାହାରେ ଥିବ କି ଜୀବନେ। କେତେ କାନ୍ଦୁଥିବ ପ୍ରିୟା ମୋତେ ନ ଦେଖିଣ, କେଡ଼େ କୁକର୍ମ କଲି ମୁଁ ନିଷ୍ଠୁର ସେ ପ୍ରାଣ। ଭୟଙ୍କର ସିଂହ ବ୍ୟାଘ୍ର ନିର୍ଜନ ବନସ୍ତେ, ଏକାକିନୀ ବଞ୍ଚୁଥିବ ବନେ ସେ କେମନ୍ତେ। ପତିଭକ୍ତା ଅନୁରକ୍ତା ମୋଠାରେ ସତତ, ତୁମ୍ଭଙ୍କୁ ଛାଡ଼ି ରହିଛି ହୋଇ ମୃତବତ। ଏ ରୂପେ ଗୁଣ ବାହୁନି କାନ୍ଦନ୍ତି ନୃପତି, ଶୁଣ ଯୁଧିଷ୍ଠିର ତୁମ୍ଭେ ହୋଇ ଏକମତି। ଏଥୁ ଅନ୍ତେ ଭୀମସେନ ଦମୟନ୍ତୀ ପିତା, ଭାର୍ଯ୍ୟା ସହ ନ ଚଳକେ ଯିବାର ବାରତା। ଦୂତମାନଙ୍କ ମୁଖରୁ ଶୁଣି ନରବର, ରାଣୀ ସହ ଶୋକ କଲେ ହୋଇଣ କାତର। ପୁନରପି ଧୈର୍ଯ୍ୟ ଧରି ଭୀମ ନରପତି, ସହସ୍ର ସହସ୍ର ଦ୍ୱିଜ ଢକାଇଣ କତି। ବୋଇଲେ ତାହାଙ୍କୁ ତୁମ୍ଭେ ଯାଇ ଏହି କ୍ଷଣ, ନଳ ଦମୟନ୍ତୀ ଦୁଇ କର ଅନ୍ୱେଷଣ। ପାଇଣ ତାହାଙ୍କ ବାର୍ତ୍ତା ଯେ ଆସି କହିବ, ରତନ ଭୂଷଣ ଦେବି ଇଚ୍ଛା ମୋତେ ନେବ। ଏମନ୍ତ କହିଲେ ଯହୁଁ ଭୀମ ନର ସାଇଁ, ସୁଦେବ ଦେବ ଯେ ବସୁ ବିଷ୍ଣୁ ଚାରି ଭାଇ। ଏମାନେ କହିଲେ ରାଜା ଦିଅନ୍ତୁ ଆଦେଶ, ଆମ୍ଭେମାନେ ଖୋଜି ଯିବୁ ବୁଲି ଦେଶ ଦେଶ। ସେମାନଙ୍କ କଥା ଶୁଣି ରାଜା ଆଜ୍ଞା ଦେଲେ, ଦେଶେ ଦେଶେ ବୁଲି ତୁମ୍ଭେ ଖୋଜ ସକଳେ। ଏହା କହି ଧନ ରତ୍ନ ଆବର ବସନ, ବ୍ରାହ୍ମଣ ମାନଙ୍କୁ ଦେଇ ପେଶିଲେ ରାଜନ। ରାଜାଙ୍କ ଠାରୁ ବ୍ରାହ୍ମଣେ ଧନ ରତ୍ନ ପାଇ, ଖୋଜି ଖୋଜି ବୁଲିଲେ ସେ ନଗରେ ନଗରେ ଯାଇ। ବନ କନ୍ଦର ପର୍ବତ ଖୋଜନ୍ତି ବୁଲିଣ, କେଉଁ ସ୍ଥାନ ନ ଛାଡ଼ନ୍ତି ତିଳେକ ପ୍ରମାଣ। ସୁଦେବ ନାମରେ ଦ୍ୱିଜ ଭ୍ରମି ନାନା ଦେଶ, ସୁବାହୁ ରାଜାର ପୁରେ ହୋଇଲା ପ୍ରବେଶ। ଖୋଜଇ ସେଠାରେ ବିପ୍ର ବୁଲି ଚୌକତି, ପଛେ ଦମୟନ୍ତୀ ଏହି ରାଜେ କି ଅଛନ୍ତି। ପୁଛନ୍ତେ ମନ୍ତ କଥା ତହିଁ ଗୋଳ ହେଲା, ସୁବାହୁ ରାଜାର ଦାସୀ ଦାଣ୍ଡେ ଶୁଣିଗଲା। ପୁର ମଧ୍ୟ ଯାଇ ବୋଲେ ଗୋଟିଏ ବ୍ରାହ୍ମଣ, ପୁଛେ ଦମୟନ୍ତୀ ଏଥି ଅଛି କେହି ଜାଣ। ଦାସୀ ମୁଖ ଦମୟନ୍ତୀ ଶୁଣିଏ ବାଣୀ କି ଖୋଜେ ବୋଲି ଅଇଲେ
ଦେଖିବା ପାଇଁ କି ନଗର ଲୋକ ଠାରୁ ଦ୍ୱିଜ ଶୁଣନ୍ତି ଏପରି ସୌରେନ୍ଦ୍ରୀ ନାମେ ନାରୀଏ ଅଛି ରାଜପୁରୀ। ସେ କଥା ଶୁଣି ଦ୍ୱିଜ ରାଜାଙ୍କ ନବର ଦୁଆରେ ପ୍ରବେଶ ହେଲେ ଜାଇଣ ସତର। ତେଣେ ସୁନନ୍ଦ ସହିତେ ବୈଦର୍ଭୀ ଆସନ୍ତେ ସୁଦେବ ଦ୍ୱିଜ ଦେଖିଲେ ଚାହିଁ ତାଙ୍କୁ ନେତ୍ରେ। ଚନ୍ଦ୍ରାନନୀ ବିଶାଳାକ୍ଷୀ ଦୀର୍ଘ ମୁକ୍ତ କେଶ ଚାରୁ ପିନ ପୟ ଧରା ସୋନା ଶିଶୁ ବେଶ। ପଦ୍ମବନ କରିବର ମନ୍ଥିଲେ ଯେ ସନେ ଶୋଭାହୀନା ଦମୟନ୍ତୀ ଦିଶନ୍ତି ତେ ସନେ। କ୍ଷିତି ମଧ୍ୟ ନାହିଁ କେହି ଏ ରୂପେ ସୁଷମା ଏହି ସୌରେନ୍ଦ୍ରୀ ହେବେ ବିଦର୍ଭ ଯେ ଚନ୍ଦ୍ରମା। ସ୍ୱାମୀ ବିଚ୍ଛେଦରେ କୃଷା ବିଦୀର୍ଣ୍ଣ ବଦନୀ ଏହା ଦେଖି ତାଙ୍କ ପାଶେ ମିଳେ ଦ୍ୱିଜମଣି। ଭଲ ରୂପେ ଚିହ୍ନି ଭୈମୀ ସୁଦେବ ପଣ୍ଡାକୁ ଲଜ୍ଜା ପରିତ୍ୟାଗ କରି ଡାକିଲେ ପାଶକୁ। କୁଳ ବିପ୍ର ଜାଣି ତାଙ୍କ ପାଦେ ପ୍ରଣମିଲେ ଅତି ଉଚ୍ଚରେ କାନ୍ଦିଣ ଧରାରେ ଲୋଟିଲେ। ସୌରେନ୍ଦ୍ରୀ ଦଶା ଦେଖିଣ ସୁନନ୍ଦା ନୟନେ କୁଣ୍ଢାଇ ଶାନ୍ତି କରିଲେ ମଧୁର ବଚନେ। ଶୋକ ସମ୍ଭାଳ ହୋଇ ପୁଛେ ଦମୟନ୍ତୀ ବିଦର୍ଭ ଦେଶ ଲୋକେ ତ କୁଶଳେ ଅଛନ୍ତି। ସୁଖେ ରହି ଅଛନ୍ତି ତ ମୋ ପୁତ୍ର ଦୁହିତା କୁଶଳେ ଅଛନ୍ତି ତମର ପିତା ମାତା। କୁଶଳେ ଆସି ଅଛନ୍ତି ମୋଠାକୁ ଆପଣ ଏହା ଶୁଣିନ ତାହାକୁ ବୋଇଲେ ବ୍ରାହ୍ମଣ। ପୁତ୍ର କନ୍ୟା ଦୁଇ ତବ କୁଶଳେ ଅଛନ୍ତି ତୁମ୍ଭ ଶୋକେ ପିତା ମାତା ପ୍ରାଣେ ମାତ୍ର ଅଛନ୍ତି। ତୁମ୍ଭ ଅନ୍ୱେଷଣେ ପିତା ବହୁ ଦ୍ୱିଜବର ଚାରିଦିଗେ ପେଶିଛନ୍ତି ପାଇଲେ ଖବର। ତେବେ ଜାଣ ଆଗ ମାତ ଜୀବନ ରଖିବେ ନ ପାଇଲେ ମାତା ପିତା ନିଶ୍ଚୟ ମରିବେ। ତୁମ୍ଭ ହେତୁ ବୋଲି ମୁହିଁ ଦେଶ ଦେଶାନ୍ତର ଏଠାରେ ଦେଖିଲି ଧନ୍ୟ ଭାଗ୍ୟ ମାମୁହର। ଗଲେ ତାଙ୍କୁ କହିବେ କରାଇବି ସୁଖୀ ଆଉ କଦାପି ମନରେ ନ ହୁଅନ୍ତୁ ଦୁଃଖୀ। ଏହା ଶୁଣି ଦମୟନ୍ତୀ ବିକଳେ କାନ୍ଦିଲେ ବନେ ଶୋଇଥିଲେ ନାଥ କାହିଁ ଛାଡ଼ିଗଲେ। ତାଙ୍କୁ ଖୋଜି ଖୋଜି ହେଲି ବାତୁଳି ପରାଏ ରାଜମାତା ଦେଖି ମୋତେ ହୋଇଲେ ସଦଏ। ବୋଧ ଦେଲେ ତୁମ୍ଭ ପତି ଆଣିବୁ ଖୋଜାଇ ସେ ହେତୁରୁ କିଛି ଦୁଃଖ ପାସରିଛି ମୁହିଁ। ସ୍ୱାମୀଙ୍କର କୁଶଳ କି ଜାଣ ବିପ୍ରବର କିପରି ବାର୍ତ୍ତା ପାଇଲେ ମୋର ପ୍ରିୟର। ସୁଦେବ ବୋଲେ ନ ଜାଣେ ତୁମ୍ଭ ସ୍ୱାମୀର କଥା ଦୂତ ମୁଖ ପିତା ଏବେ ପାଇଥିବେ ବାର୍ତ୍ତା। ଭୂମାତ ବିଦର୍ଭ ଦେଶେ ଚାଲ ଏବେ ଯିବା ତୁମ୍ଭଙ୍କୁ ତହିଁ ଛାଡ଼ିଣ ନଳଙ୍କୁ ଖୋଜିବା। ଏହିପରି କଥାବାର୍ତ୍ତା ରାଜମାତା ଶୁଣି ବିପ୍ରପାଶେ ପରବେଶୀ ପୁଛିଲେ ସେ କ୍ଷଣି। କାହାର ତ ନୟା ଏହି କାହାର ଘରଣୀ କି କାରଣେ ସ୍ଥାନ ଭ୍ରଷ୍ଟା ହେଲା ତା ତରୁଣୀ।
जेबे तुम्भे जाण एहा कुह द्विजवर ଶୁଣିଣ ସୁଦେବ ତାଙ୍କୁ ଦେଲେ ଉତ୍ତର। ବିଦର୍ଭ ଈଶ୍ୱର ଭୀମ ରାଜାଙ୍କର ସୁତା ପୁଣ୍ୟଶ୍ଳୋକ ନଳଙ୍କର ଅଟନ୍ତି ଦୁନିତା। ୟାଙ୍କ ସ୍ୱାମୀ ରାଜ୍ୟ ଧନ ପଶାରେ ହାରିଲେ ଅରଣ୍ୟ ପଶିଲେ କା କେହି ନ ଜାଣିଲେ। ୟାଙ୍କ ହେତୁ ଶସ୍ତ୍ର ଶସ୍ତ୍ର ଦ୍ୱିଜ ଗଜ ଜାଣ ଦେଶ ଦେଶାନ୍ତରେ ଖୋଜି କରନ୍ତି ଭ୍ରମଣ। ମୋର ଭାଗ୍ୟ ତୁମ୍ଭ ପରେ ଦେଖା ଯେ ପାଇଲି ଭ୍ରୁରୁ ମଧ୍ୟ ତିଳ ଚିହ୍ନ ଦେଖି ମୁଁ ଚିହ୍ନିଲି। ବିଶେଷତ କ୍ଷିତି ମଧ୍ୟ ନାହିଁ ୟାଙ୍କ ସରି କାନ୍ତ କାନ୍ତ ଏ ଦୁହିଁକି ଉପମା ତ୍ରିପୁରୀ। ଏହା ଶୁଣି ରାଜମାତା ଅତି ହରଷରେ ଦମୟନ୍ତୀ କୋଳେ ଧରି ଆନନ୍ଦାଶ୍ରୁ ଝରେ। ଏତେ ଦିନେ ଗୁପ୍ତ ଭାବେ ରହି ମୋର ଘରେ ପରିଚୟ ନ ଦେଲୁ ମା କେଉଁ କାରଣରେ। ତୁମ୍ଭର ଜନନୀ ଅଟେ ମୋହର ଭଉଣୀ ସୁଦାମାନର ପତିଙ୍କ ଆମେ ଯେ ଦୁଲ୍ହଣୀ। ବୀରବାହୁ ମୋର ପତି ଭୀମ ତୁମ୍ଭ ପିତା ସେ କାରଣ ତୁ ହି ମୋର ଭଗିନୀ ଦୁହିତା। ଏହି ରାଜ୍ୟ ଧନ ତୁହି ନିଜ ପରିମାଣ ଏହା କହି ବୌଦ୍ଧର୍ଭାକି କରିଲେ ସମାନ। ଶୁଣି ଦମୟନ୍ତୀ ତାଙ୍କୁ ପ୍ରଣାମ କରିଲେ ଅତି ବିନୟ ଭାବରେ ସକଳ କହିଲେ। ପିତାମାତା ହୀନ ମୋର ଦୁଇ ଶିଶୁ ଛନ୍ତି ଜନକ ଜନନୀ ପୁଣି ଦୁଃଖିତେ ଅଛନ୍ତି। ଆଜ୍ଞା କରି ପିତା ରାଜେ କରିବି ଗମନ ଶୁଣି ରାଜମାତା ଆଜ୍ଞା ଦେଲେ ସେହି କ୍ଷଣ। ପୁତ୍ର ଠାରୁ ରାଜା ମାତା ଘେନି ଅନୁମତି ଦମୟନ୍ତୀ ସଙ୍ଗେ ଦେଲେ ବହୁତ ସମ୍ପତ୍ତି। ଦୋଳାରେ ଚଢ଼ାଇ ତାଙ୍କୁ ବହୁତ ଆଦରେ ସେହିଦିନ ପଠାଇଲେ ବିଦର୍ଭ ନଗରେ। ଦମୟନ୍ତୀ ପିତ୍ରାଳୟେ ହୋଇ ଉପସ୍ଥିତ ଜ୍ଞାତି ବନ୍ଧୁଗଣ ସଙ୍ଗେ କରିଲେ ସାକ୍ଷାତ। ଜ୍ଞାତି ବନ୍ଧୁଗଣ ମଧ୍ୟ ଆନନ୍ଦ ମନରେ ଗ୍ରହଣ କଲେ ତାଙ୍କୁ ମହାସମାଦରେ। କୁଶଳେ ଅଛନ୍ତି ପିତା ମାତା ସୁତ ସୁତା ଏହା ଦେଖି ଦମୟନ୍ତୀ ହେଲେ ଆନନ୍ଦିତା। ବିଦର୍ଭରେ ଥିଲେ ଯେତେ ଦେବତା ବ୍ରାହ୍ମଣ ସେମାନଙ୍କ ପୂଜା ପାଇଁ କଲେ ଆୟୋଜନ। କନ୍ୟା ପାଇ ନରପତି ହୋଇ ଆନନ୍ଦିତ ସୁଦେବ ବ୍ରାହ୍ମଣେ ଦେଲେ ସମ୍ପତ୍ତି ବହୁତ। ସହସ୍ର ସଂଖ୍ୟାରେ ଗଣି ରଜତ କାଞ୍ଚନ ଗ୍ରାମ ଭୂମି ଆଦି କେତେ ଦ୍ରବ୍ୟ କଲେ ଦାନ। ସେହି ରାତ୍ରେ ମାତା ପାଶେ ଯାଇ ଦମୟନ୍ତୀ ବୋଇଲେ ଜନନୀ ଶୁଣ ମୋହର ବିନତି। ଯଦି ମୋହ ଜୀବନରେ ଥାଏ ପ୍ରୟୋଜନ କରାଅ ନଳ ରାଜାଙ୍କୁ ବେଗେ ଅନ୍ୱେଷଣ। ଦମୟନ୍ତୀ କଥା ଶୁଣି ଜନନୀ କାନ୍ଦନ୍ତେ ଅନ୍ତପୁରେ ଥିଲେ ଯେତେ କାନ୍ଦିଲେ ସମସ୍ତେ। ଅନନ୍ତର ରାଜା ପାଶେ ହୋଇ ଉପସ୍ଥିତ ଜଣାଇଲେ ମହାରାଣୀ ଶୁଣ ଆହେ କାନ୍ତ
ତୁମ୍ଭ କନ୍ୟା ପତି ବିନା ହୋଇଛି କାତର। ପତି ବିନା ପ୍ରାଣ ରକ୍ଷା ନ ହେବ ତାହାର। ଲଜ୍ଜା ତେଜି ସବୁ କଥା କହିଛି ମୋ ଆଗେ। ଆପଣ ପ୍ରତିବିଧାନ କରତି ବେଗେ। ଅନୁମତି ଦିଅ ଡାକି ପାଶେ ଦୂତ ଗଣେ। ନଳଙ୍କୁ ଖୋଜିବା ପାଇଁ ଯାଆନ୍ତୁ ସେମାନେ। ମହାରାଜ ଭୀମରାଣୀ ବଚନକୁ ଶୁଣି ଦୂତକୁ ଡକାଇ ଆଣି କହିଲେ ସେ କ୍ଷଣି। ଆହେ ଦୂତମାନେ ଘେନି ମୋହର ବଚନ। ଏହି କ୍ଷଣି ବେଗେ କର ଏଠାରୁ ଗମନ। ବିଳମ୍ବ ନ କରି ତୁମ୍ଭେ ରାତ୍ର ଦିବସରେ। ମହାରାଜା ନଳେ ଖୋଜ ଦେଶ ଦେଶାନ୍ତରେ। ଦୂତଗଣେ ଏହି ରୂପେ ରାଜା ଆଜ୍ଞା ପାଇ। ଜଣାଇଲେ ଦମୟନ୍ତୀ ପାଶେ ସର୍ବେ ଯାଇ। ଆଗ ଦେବୀ କରିଛନ୍ତି ରାଜା ଆଜ୍ଞା ଦାନ। ନଳ ମହାରାଜେ ଖୋଜି ଆଣିବା କାରଣ। ସେ ନିମନ୍ତେ ଆମ୍ଭେମାନେ କରୁଛୁ ବିନତି। କିଛି କହିବାର ଥିଲେ କର ଅନୁମତି। ଦୂତ ବାକ୍ୟ ହେଉଛନ୍ତି ବୋଇଲେ ବଚନ। ଯେଉଁ ରାଜ୍ୟ ତୁମ୍ଭେ ମାନେ କରିବ ଗମନ। ଜୟ ଶ୍ରୀ ଗଣେଶ।